ଏବେ ତ ଜାଣିଛନ୍ତି ଆଗ ଆଗ କାଳର ଲୋକମାନେ ପ୍ରସୂତି ସମୟରେ ନା ଡାକ୍ତରଖାନା ନା ଧାଇମା ଥିଲେ। ସବୁ ଲୋକମାନେ ସେଇ ଧାଇମା କିମ୍ବା ନିଜେ ଗୁଣିଗାରେଡ଼ି କିମ୍ବା କିଏ ଚେରିମୂଳି ଜାଣୁଥିଲା ତା ପାଖକୁ ଏଇ ପ୍ରସବ ଯନ୍ତ୍ରଣାର ଉପଶମ କରିବା ପାଇଁ ଯାଉଥିଲେ। ତ ଦେଖନ୍ତୁ ଆଜ୍ଞା, ଆଗ ଜନ୍ମର ସମ୍ପର୍କ ନେଇ ଗୋଟେ ଝିଅ ଜନ୍ମ ହେଇଛି ହସ୍ପିଟାଲରେ, ଏବେ ଏବେ ଦୁନିଆରେ, ତ ସେ ଜନ୍ମ ହେଇଛି ହସ୍ପିଟାଲରେ, ତାର ଆଗରୁ ଲଭ୍ ଅଛି, ଗୋଟେ ପୁଅ ଜନ୍ମ ହେଇଛି, ତାଙ୍କ ଭିତରେ ସେମାନେ କାନ୍ଦ ଅଭିନୟରେ ନିଜ ନିଜକୁ ବାହୁନି ହେଉଛନ୍ତି। ତ ଝିଅ କହୁଛି ଆଉ ପୁଅ ପାଖକୁ ଆଗ ସମ୍ପର୍କ ନେଇ, ତ ଶୁଣନ୍ତୁ ତାର ପ୍ରତିଧ୍ୱନି ଛୋଟ ଛୁଆର ରାବିବାର। तो ये हॉस्पिटल रे जन्म होइछि सर झियो, तो तार दुख कहानी कहूँ केते दुख जंत्रणा रे मु जन्म होइछि। तो तार दुख जनाऊँ से छोट छुआ सी कांदुची। तो ये मुझे जाइली डैम पाखक, डैम